ଆପଣ କେବେ ଭାବିଛନ୍ତି କି ନାଗଦେବୀଙ୍କ ନାମ ମନସା କାହିଁକି ହେଲା? ଦେବୀ ଭାଗବତ ପୁରାଣରେ ଏହାର ବିଶେଷ ବ୍ୟାଖ୍ୟା ମିଳେ। ପୁରାଣ ଅନୁସାରେ ମନସା ଦେବୀ ମହର୍ଷି କଶ୍ୟପଙ୍କ ମନରୁ ଜାତ ବୋଲି କୁହାଯାଏ। ସେଥିପାଇଁ ତାଙ୍କର ନାମ ହେଲା ମନସା, ଅର୍ଥାତ୍ ମନରୁ ଉତ୍ପନ୍ନ। କିନ୍ତୁ ଏହା ହିଁ ଏକମାତ୍ର ବ୍ୟାଖ୍ୟା ନୁହେଁ। ସେହି ପୌରାଣିକ ବର୍ଣ୍ଣନାରେ ଆଉ କୁହାଯାଏ, ଯିଏ ମନ ଦ୍ୱାରା ଈଶ୍ୱରଙ୍କର ଧ୍ୟାନ କରନ୍ତି ଏବଂ ଧ୍ୟାନରେ ଆନନ୍ଦ ପାଆନ୍ତି, ତାଙ୍କୁ ମଧ୍ୟ ମନସା ବୋଲି ବ୍ୟାଖ୍ୟା କରାଯାଇଛି। ତେଣୁ ଶାସ୍ତ୍ରୀୟ ପରମ୍ପରାରେ ମନସା ନାମ କେବଳ ଏକ ନାମ ନୁହେଁ, ଏହା ମନ, ଧ୍ୟାନ ଓ ଆଧ୍ୟାତ୍ମିକ ସାଧନା ସହ ମଧ୍ୟ ଜଡ଼ିତ ଏବଂ ନାଗମାନଙ୍କ ସହ ତାଙ୍କର ସମ୍ପର୍କ ଥିବାରୁ ସେ ନାଗେଶ୍ୱରୀ, ନାଗଭଗିନୀ ଓ ବିଷହରୀ ଭଳି ନାମରେ ମଧ୍ୟ ପରିଚିତ। ଅର୍ଥାତ୍ ମନସା ନାମ ମନ, ଧ୍ୟାନ ଓ ଆଧ୍ୟାତ୍ମିକ ସାଧନାର ପ୍ରତୀକ ଏବଂ ନାଗଦେବୀ ଭାବେ ସେ ଭକ୍ତଙ୍କ ରକ୍ଷାକାରିଣୀ ଭାବେ ପୂଜିତ। ଜ୍ଞାନର ଏହି ବନ୍ଧନ ଅତୁଟ ରଖନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ମା ମନସା।